ಮಹೋದಯ ಮಂಚಸಿನ ಮುಖ್ಯ ಅತಿಥಿ ಪೂಜ್ಯಸ್ಪದ ಪ್ರಧಾನಾಚಾರ್ಯ ಮಹಾಭಾಗ ಪ್ರಥಮ ಶ್ರೇಣಿ ವಿಚಾರಪತಿ ವಿಚಾರ ವಿಭಾಗೀಯ ವಿಚಾರಪತಿ ದೇವಾನಿ ಫೌಜದಾರಿ ಅದಾಲತ್ ಮುನಿವಾನ್ ଆଜିର ଏହି ଦିବସଟି ଶିଶୁମାନଙ୍କ ପ୍ରତି ଉତ୍ସର୍ଗୀକୃତ। ଆଜିର ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟମନ କରୁଛି। ଆଜି ହେଉଛି ନଭେମ୍ବର 14 ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ 1899 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦରେ ଜନ୍ମ ହୋଇଥିଲେ। ତାଙ୍କ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀ ଥିଲେ। ତାଙ୍କ ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। ନେହେରୁ ଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଶିଶୁମାନଙ୍କ ଉନ୍ନତିରେ ଶିକ୍ଷକମାନଙ୍କର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତାଙ୍କ ମତରେ ଯଦି ଆମେ ଶିଶୁମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ତେବେ ସେ ଏକ ସୁନାଗରିକ ହୋଇପାରିବ ଓ ଆମେ ଏକ ସୁନ୍ଦର ଭାରତ ନିର୍ମାଣ କରିପାରିବା। ଶିଶୁମାନଙ୍କୁ ସେ କହିଛନ୍ତି, ତୁମ ସହିତ ଗପ କଲେ ମୁଁ ସବୁ ଦୁଃଖ ଭୁଲିଯାଏ। ଗୋଲାପ ପ୍ରିୟ ନେହେରୁ ଗୋଲାପ ପରି ହସି ଉଠୁଥିଲେ। ନେହେରୁ ଶ୍ରେଣୀରେ ପ୍ରଥମ ହେଉଥିଲେ ଏବଂ ସେ କବିତା ମାଧ୍ୟମରେ କହିଥିଲେ, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ବାକି। କବିତାରୁ ଆମେ ଜାଣିପାରିବା ମଣିଷ ଜୀବନର ପ୍ରଧାନ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ତାଙ୍କ ଜୀବନର ଏକ ଛୋଟ ଘଟଣାଟି ମୁଁ କହିବାକୁ ଚାହୁଁଛି। ଥରେ ତାଙ୍କ ବାପାଙ୍କ ଅଫିସ ଘରେ ବସି କିଛି ନ କହି କଲମ ନେଇ ଆସିଥିଲେ। ବାପା ପଚାରିବାରୁ ମନା କଲେ, ମିଛ କହିବାରୁ ବାପାଙ୍କ ଠାରୁ ଶବ୍ଦ ଚାପୁଡ଼ା ମଧ୍ୟ ଖାଇଥିଲେ। ସେହିଦିନ ଶିଖିଲେ ମିଛ କେବେ କହିବେ ନାହିଁ, ବାପାଙ୍କ ଜିନିଷ ଛୁଇଁବେ ନାହିଁ। ସେ ଶେଷ ପର୍ଯ୍ୟନ୍ତ ତାହା ପାଳନ କରିଥିଲେ। ଆଚ୍ଛା, ଆମେ ବାପାଙ୍କ କଥା ମାନୁଛୁ ତ? ଯଦି ହଁ, ତାହା ଖୁସିର କଥା। ଯଦି ନା, ଆଜି ହିଁ ଶପଥ ନେବା, ଆଜିଠାରୁ ପାଳନ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ।